ସୋସିଆଲ ମିଡିଆରେ ଚର୍ଚ୍ଚାରେ ଓଡ଼ିଶାର ରିଅଲ 5G। 5G ମାନେ ଓଡ଼ିଶା ଶାସନର ସର୍ବେସର୍ବା ପାଲଟିଥିବା ପାଞ୍ଚ ତାମିଲ ପାଣ୍ଡିଆନ ମାଥି ଭାତ୍ରନ ପ୍ରଭାକରନ ଭିନିଲ କ୍ରିଷ୍ଣା ଓ ବାଲ କ୍ରିଷ୍ଣ। ଏହି ପାଞ୍ଚ ତାମିଲଙ୍କ ପାଖରେ ପଞ୍ଜୁରୀ ଶୁଆ ପାଲଟିଛନ୍ତି କି ନବୀନ? ରିଅଲ 5G ରେ ମୋହର ଲଗାଇଲେ ବୁଦ୍ଧିଜୀବୀ ଓ ସାଧାରଣ ଜନତା। ବିଜେଡି ଶାସନର ସବୁ ଶ୍ରେୟ ମୁଣ୍ଡାଇଛି 5G। ବିଜେଡିର ନିର୍ବାଚନୀ ସ୍ଲୋଗାନ ପାଲଟିଛି ବି 5G ଗ୍ୟାରେଣ୍ଟି। ରାଜ୍ୟ ସରକାରଙ୍କ ଦାବି 5G ମାନେ ଟ୍ରାନ୍ସପାରେନ୍ସି ଟେକ୍ନୋଲୋଜି ଟିମ୍ୱାର୍କ ଟାଇମ୍ ଓ ଟ୍ରାନ୍ସଫର୍ମେସନ। କିନ୍ତୁ ନିର୍ବାଚନର ଘନଘଟା ମଧ୍ୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଓଡ଼ିଶାର ରିଅଲ 5G, ଯେଉଁଥିରେ କୁହାଯାଇଛି ପ୍ରକୃତ 5G ହେଉଛନ୍ତି ପାଞ୍ଚ ଜଣ ତାମିଲ। ସେମାନେ ହେଲେ ପାଣ୍ଡିଆନ ମାଥି ଭାତ୍ରନ ପ୍ରଭାକରନ ଭିନିଲ କ୍ରିଷ୍ଣା ଓ ବାଲ କ୍ରିଷ୍ଣ। ଏହି ପାଞ୍ଚ ତାମିଲ ହେଉଛନ୍ତି ଏବେ ଓଡ଼ିଶା ପାୱାର କରିଡରର ସର୍ବଶକ୍ତିମାନ। ଓଡ଼ିଶାର ଶାସନ ସହ ବିଜୁ ଜନତା ଦଳ ଏବେ ଏମାନଙ୍କ କବ୍ଜାରେ ବୋଲି ବିରୋଧୀଙ୍କ ଅଭିଯୋଗ। ସୋସିଆଲ ମିଡିଆରେ ଭାଇରାଲ ଓଡ଼ିଶାର ଏହି ରିଅଲ 5G ରେ ମୋହର ଲଗାଇଛନ୍ତି ବୁଦ୍ଧିଜୀବୀ ଓ ସାଧାରଣ ଜନତା। ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରିଦେଇଛନ୍ତି, ମୁଖ୍ୟମନ୍ତ୍ରୀ କୁଆଡ଼େ ବୁଲାବୁଲି କରିପାରୁନାହାନ୍ତି ଏବଂ ତାଙ୍କର ଆଖପାଖରେ ଥିବା ସମସ୍ତ ଯେଉଁ ଅଫିସରମାନେ ଅଛନ୍ତି, ଯେଉଁମାନେ ମ୍ୟାକ୍ସିମମ୍ ଯେଉଁମାନେ ତାମିଲନାଡ଼ୁରୁ ଆସିଛନ୍ତି ଏବଂ ଅନ୍ୟାନ୍ୟ ସାଉଥ ଷ୍ଟେଟ୍ ଗୁଡ଼ାରେ ଆସିଛନ୍ତି, ସେଇମାନେ ହିଁ ପୁରା ରାଜ୍ୟକୁ ଚଲାଇବାକୁ ଚେଷ୍ଟା କରୁଛନ୍ତି। ବିକେ ପାଣ୍ଡିଆନ ଯେଉଁ ଅଛନ୍ତି ସେ ଏଠି ତାଙ୍କ ଲୋକକୁ ଆଣିକି ଏକଜୁଟ୍ କରୁଛନ୍ତି ଏବଂ ତାଙ୍କୁ ପ୍ରଶାସନିକ କ୍ଷେତ୍ରରେ ପାବାର ଦେଉଛନ୍ତି ଏବଂ ପାବାର ଦେଇ ଓଡ଼ିଶାକୁ ଲୁଟମାର କରୁଛନ୍ତି ଏବଂ ଏଠି ଗୋଟେ ଟାଇପ୍ର ତାମିଲ ଶାସନ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଆଜ୍ଞା। ଏଠାରେ ଯେଉଁ ଶାସନ ଚାଲିଛି କେବଳ ତାମିଲ ଆୟୁଷମାନଙ୍କର ହିଁ ଶାସନ ଚାଲିଛି। ପାଣ୍ଡିଆନ କଥା କୁହନ୍ତୁ, ଭିକେ ପାଣ୍ଡିଆନ କଥା, ଗୋପାଳ କ୍ରିଷ୍ଣା କୁହନ୍ତୁ, ଭିକେ ସୁଟେ କୁହନ୍ତୁ, ସେ ଗୋଟେ ଇଏ ସାରେ ସବୁ ତାମିଲ ଆୟୁଷମାନେ ଏକଜୁଟ ହୋଇକି ଓଡ଼ିଶାର ଖଣି ପାଣି ସବୁ ପ୍ରକାର ଯେତେ ବିକ୍ରି କରି କିନ୍ତୁ ଲୁଟମାର କରିବାର ବ୍ୟବସ୍ଥା କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଭାଇରାଲ ଫଟୋରେ ରିଅଲ 5G ସହ ପଞ୍ଜୁରୀ ଭିତରେ ଦେଖିବାକୁ ମିଳୁଛି ଏକ କାର୍ଟୁନ ଶୁଆ। କିଏ ଏହି ପଞ୍ଜୁରୀ ଭିତର ଶୁଆ? ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଞ୍ଜୁରୀ ଶୁଆ ବନାଇଛନ୍ତି ପାଣ୍ଡିଆନ। କିନ୍ତୁ ମୋର ଯେତିକି ଧାରଣା ଆପଣ ଗୋଟେ ଜାଣୁନାହାନ୍ତି, ଆପଣଙ୍କୁ କୁହା କରାଯାଉଛି ଆପଣ ଆଜି ଗୋଟିଏ ପଞ୍ଜୁରୀ ଭିତରେ ଅବଦ୍ଧ ହୋଇକି ଅଛନ୍ତି, ଆପଣ ଓଡ଼ିଶାର ଲୋକମାନଙ୍କ ପାଇଁ ନ୍ୟାୟ କରୁନାହାନ୍ତି। ବିରୋଧୀ ବି ଲଗାଇ ଆସୁଛନ୍ତି ସମାନ ଆରୋପ। ଭାଇରାଲ 5G ରେ ନମ୍ବର 1ରେ ଥିବା ପାଣ୍ଡିଆନ ହେଉଛନ୍ତି ନବୀନଙ୍କର ଚଳନ୍ତି ପ୍ରତିମା। ଦଳ ଓ ସରକାରକୁ ପ୍ରକୃତରେ ଚଳାଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବୋଲି ବିରୋଧୀଙ୍କର ଅଭିଯୋଗ। 2 ଟି ବା ତାମିଲ ହେଉଛନ୍ତି ମାଥି ଭାତ୍ରନ। ବିରୋଧୀଙ୍କର ଅଭିଯୋଗ, ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଥିବା ଏହି ତାମିଲ IAS ବାବୁ ପାଣ୍ଡିଆନଙ୍କ ଏଜେଣ୍ଡା କ୍ରିୟାନ୍ୱୟନର ମୁଖ୍ୟ କାର୍ପଟ୍ତା ଅର୍ଥାତ୍ ଫ୍ରଣ୍ଟଫୁଟ୍ ଖେଳାଳି। ତୃତୀୟ ଟି ହେଉଛନ୍ତି ପ୍ରଭାକରନ। ଓଡ଼ିଶାର ଖଣି କାରବାରର ଆଧିପତ୍ୟ ବିସ୍ତାର କରିଥିବା ତାମିଲ ବ୍ୟବସାୟୀ ପ୍ରଭାକରନଙ୍କୁ କୁହାଯାଏ ବିଜୁ ଜନତା ଦଳ ଓ ପାଣ୍ଡିଆନଙ୍କର ATM। ଚତୁର୍ଥ ଟି ହେଉଛନ୍ତି ଭିନିଲ କ୍ରିଷ୍ଣା। ଅଭିଯୋଗ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଏହି ପାୱାରଫୁଲ ଅଧିକାରୀ ଦଳ ଓ ସରକାରରେ ବିସ୍ତାର କରିଛନ୍ତି ପ୍ରାଧାନ୍ୟ। କୁହାଯାଏ ଇଏ ପାଣ୍ଡିଆନ ମହାଶୟଙ୍କର ଅନ୍ୟତମ ଫ୍ରଣ୍ଟଫୁଟ୍ ଖେଳାଳି। ଶେଷ ଭାଇରାଲ ଟି ହେଉଛନ୍ତି ବାଲକ୍ରିଷ୍ଣନ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପରାମର୍ଶଦାତା ଥିବା ରିଟାୟାର୍ଡ IAS ବାଲକ୍ରିଷ୍ଣନଙ୍କୁ କିଏ ପାଣ୍ଡିଆନଙ୍କର ଗୁରୁ କୁହନ୍ତି ତ କିଏ କୁହନ୍ତି ଇଏ ପରଦା ଆଢୁଆଳରେ ରହି ଦଳ ଓ ସରକାର ଚଳାଇବା ପାଇଁ ତାମିଲ ଗୁମାସ୍ତାଙ୍କୁ ବୁଦ୍ଧି ଦେଇଥାନ୍ତି। ଆଉ ଏହି 5G ମାନେ ତାମିଲଙ୍କ ବିରୋଧରେ ସାରା ରାଜ୍ୟରେ ରହିଛି ତୀବ୍ର ଅସନ୍ତୋଷ। ଆମ ଓଡ଼ିଶାରେ ଯେଉଁ ଗୁମାସ୍ତାରା ଚାଲିଛି ଏବଂ ସେ ଗୁମାସ୍ତାରା ଯୋଗୁଁ ଯେଉଁମାନେ ଅତିରିକ୍ତ ଭାବରେ ସରକାରଙ୍କ ପାଖରେ ପହଞ୍ଚାଇକିରି ଆପଣା ଛାଇଛନ୍ତି, ଆମେ ଯଦି ତାକୁ ତର୍ଜମା କରିବା ତାହେଲେ ଆମେ ଜାଣିବା ଯେ କେବଳ ତାମିଲନାଡ଼ୁର ଇଏ 5 ଅଛନ୍ତି ଓଡ଼ିଶାରେ। ଆଜି ତାମିଲ ଶାସନ କରୁଛି ଆମର ଓଡ଼ିଶାକୁ, 5 ତାମିଲ ବାବୁ ଓଡ଼ିଶାକୁ ପୁରାପୁରି କଣ୍ଟ୍ରୋଲରେ ରଖିଛନ୍ତି, ତାଙ୍କ ହାତରେ ଶାସନ ଡରି। ଆମର ଯିଏ ମୁଖ୍ୟମନ୍ତ୍ରୀ ସେ ତ ଖାଲି ଫଟୋ ସଦୃଶ୍ୟ ଅଛନ୍ତି। ପାଣ୍ଡିଆନଙ୍କ ହାତରେ ଆଜି ଶାସନ ଚାଲିଛି ବୋଲି ଆମକୁ ଦୁଃଖ ଲାଗୁଛି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ କଥାରେ ଉଟ୍ କହିଲେ ଉଟ୍ କହୁଛନ୍ତି, ବସ୍ କହିଲେ ବସ୍ କହୁଛନ୍ତି, ଆଉ ତାଙ୍କ ସହିତ ଆଉ 4 ତାମିଲ ଶାସନ କରୁଛନ୍ତି ଏଠି ଓଡ଼ିଶାରେ, ଆଉ ଏଥିର ମୁଖ୍ୟ ହେଲେ
ବିକେ ପାଣ୍ଡିଆ। ନିର୍ବାଚନରେ ଓଡ଼ିଆ ଅସ୍ମିତାକୁ ବିରୋଧୀ ପ୍ରସଙ୍ଗ ବନାଇଥିବା ବେଳେ ଓଡ଼ିଶାର ଏହି ରିୟଲ ଫାଇଭ୍ ଟିଙ୍କୁ ନେଇ ଚର୍ଚ୍ଚା ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ଅଧିକ ହାୱା ଯୋଗାଇବାର ରହିଛି ସମ୍ଭାବନା। ବ୍ୟୁରୋ ଇନ୍ପୁଟ୍ ସହ ବାରିପଦାରୁ ରଞ୍ଜନ ଦାସ, ପୁରୀରୁ ପ୍ରିୟ ରଞ୍ଜନ ମହାନ୍ତି ଓ ରେଢ଼ାଖୋଲରୁ କାଳୁଚରଣ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।